ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାବରପୁର ଗାଁରେ ଇଦୁଲ ଅଜହାର ନମାଜ ପାଠ କରାଯାଇଛି। ଏଠାରେ ସରକାରଙ୍କ ନିୟମ ଅନୁସାରେ 5 ଜଣ ନମାଜ ପାଠ କରିଛନ୍ତି। ଏଠାରେ ଦେଖିବାକୁ ମିଳିଛି ନମାଜ ପଢ଼ିବା ସମୟରେ ସାମାଜିକ ଦୂରତା ଅବଲମ୍ବନ କରାଯାଇଛି। ଏଠାରେ ମୌଲାନା କରୋନାରୁ କେମିତି ବଞ୍ଚିତ ହେବେ ଲୋକମାନଙ୍କୁ ଉପଦେଶ ଦେଇଛନ୍ତି। ଲୋକମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ସଚେତନତା କରାଇଛନ୍ତି। ଏବଂ ମୌଲାନା MD ଅଲି ଅଖତର ସେକ୍ରେଟାରୀ ସୟିଦ ଅମିରୁଦ୍ଦିନ ଓ ନେଜାମୁଦ୍ଦିନ ଉପସ୍ଥିତ ଥିଲେ। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।